କିଛି ସାମ୍ବାଦିକ, ତିନି ଜଣ ସାମ୍ବାଦିକ ତେଲ ଚୋରି ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ଯେଉଁଭଳି ଭାବରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ତାହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆମେ ପ୍ରେସ୍ କ୍ଲବ୍ ପକ୍ଷରୁ ଏ ଘଟଣାକୁ ନିନ୍ଦା କରୁଛୁ। ଜିଲ୍ଲା ପ୍ରେସ୍ କ୍ଲବ୍ ଏ ଘଟଣା ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ଆମେ ଦାବି କରିଛୁ, ଜିଲ୍ଲାପାଳଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ କହିଛୁ ଯେ ଏହି ଘଟଣାରେ ସାମିଲ ସବୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ ଏବଂ କିଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯିବ, ତୁରନ୍ତ ନ୍ୟାୟ ଦିଆଯାଇପାରିବ ସାମ୍ବାଦିକମାନଙ୍କୁ, ସେ ସଂକ୍ରାନ୍ତରେ ଆମେ ତାଙ୍କୁ ଆମର ସ୍ମାରକପତ୍ରରେ ଜଣାଇଛୁ। ଏଥିସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ସବୁବେଳେ ସାମ୍ବାଦିକ ମହଲରେ ଦାବି ହେଇ ଆସୁଛି, ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଆମେ ମଧ୍ୟ ଜିଲ୍ଲା ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ଦାବି କରୁଛୁ, ରାଜ୍ୟ ସରକାର ଏ ସମ୍ପର୍କରେ ଗୁରୁତର ଭାବରେ ଧ୍ୟାନ ଦିଅନ୍ତୁ। କେବଳ ଝାରସୁଗୁଡ଼ା ନୁହଁ, ଝାରସୁଗୁଡ଼ା ବାହାରେ ବହୁତ ସ୍ଥାନରେ ସାମ୍ବାଦିକମାନେ ଅନେକ ସମୟରେ ଯେଉଁ ଆକ୍ରମଣର ଶିକାର ହେଉଛନ୍ତି, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୁରକ୍ଷା ଯୋଗାଇ ଦେବା ପାଇଁ ଆମର ଦାବି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ମଧ୍ୟ ଆମକୁ ଏନସିଓର କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମ କରୁଥିବା ସବୁ ଯେଉଁମାନେ ଆଣ୍ଟି ସୋସିଆଲ ରହିଛନ୍ତି, ଯେଉଁ ଏ ଚୋରା ବେପାରରେ ସାମିଲ ଅଛନ୍ତି, ବେଆଇନ ଭାବରେ ଯଦି ସେମାନେ କୌଣସି ଜମିରେ ଏଭଳି କାରବାର କରୁଥାନ୍ତି, ନିଶ୍ଚିତ ଭାବରେ ତାକୁ ଏଭିକ୍ସନ୍ କରାଯିବ।